ନର୍ଲା ପ୍ରେସ୍ ଆସୋସିଏସନ ଓଏଜୁ ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ବଳକ ଡାକ ବଙ୍ଗଳାଠାରେ ନର୍ଲା ପ୍ରେସ୍ ଆସୋସିଏସନ ଓଜେଜୁ ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଚିନ୍ତାମଣି ନାୟକଙ୍କ ଅଧ୍ୟକ୍ଷତାରେ ସକାଳ 11 ଘଣ୍ଟା ସମୟରେ ସାମୂହିକ ଭାବରେ ବିଘ୍ନବିନାଶ ଗଜାନନଙ୍କୁ ପୂଜାର୍ଚ୍ଚନା କରି ସଭାକାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘଣ୍ଟମାଳ ସରପଞ୍ଚ ଦେବେନ୍ଦ୍ର ସାହୁ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନର୍ଲା ଥାନା ଭାରପ୍ରାପ୍ତ ଅଧିକାରୀ କୃତିବାସ ପୂଜାରୀ ଏଏସ୍ଆଇ ଅବନୀ ଖୁରା ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ସମାଜସେବୀ ଶାନ୍ତି ମାଝୀ ବରିଷ୍ଠ ଆଇନଜୀବୀ କୁବେର ସାହୁ ନର୍ଲା ଡିଗ୍ରୀ କଲେଜ ଅଧ୍ୟାପିକା ବାସନ୍ତୀ ସାହୁ ଯୁବନେତା ସମୀର ଚାନ୍ଦ ଓ ଦୀପୁ ପାତ୍ର ପ୍ରମୁଖ ମଞ୍ଚସୀନ ରହି ନିର୍ଭୀକ ଓ ନିରପେକ୍ଷ ଭାବରେ ସାମ୍ବାଦିକତା କରି ସମାଜ ଓ ଅଞ୍ଚଳର ବିକାଶ କ୍ଷେତ୍ରରେ ସହଭାଗିତା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ସନ୍ତୋଷ କୁମାର ପାତ୍ର ଉପସଭାପତି ଡୋଳାମଣି ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ଅଜିତ ମାଝୀ, ନରୋତ୍ତମ ପାଏସି, ସଞ୍ଜୀବ ଦାସ, ବାବୁଲାଲ ବାଗ, ତପନ କୁମାର ସାହୁ, ବାରୁ ମାଝୀ, ବିରଞ୍ଚି କରୋ, ଗୁପ୍ତେଶ୍ୱର ହାତୀ, ଜଗୁଲାଲ ମାଝୀ, ସୁବ୍ରତ ସାହୁ, ରୋହିତ କୁମାର ନାୟକ ସକ୍ରିୟ ଭାବେ ଅଂଶ ଗ୍ରହଣ କରିଥିଲେ।